ବର୍ତ୍ତମାନ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ଅନେକ ସ୍ଥାନରେ ମନ୍ଦିର, ସ୍କୁଲ ଓ ଜନବସତି ସ୍ଥାନରେ ମଦ ଦୋକାନ ଖୋଲାଯାଉଛି। ଯେମିତି ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ସାହସପୁର ପଞ୍ଚାୟତରେ ରାସ୍ତା କଡ଼ରେ ନୂତନ କରି ହୋଇଥିବା ମଦ ଦୋକାନକୁ ବିରୋଧ କରି ଶତାଧିକ ମହିଳା ଓ ପୁରୁଷ ଧୂଷୁରୀ ତିହିଡ଼ି ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ମହିଳାମାନେ ଉତ୍କ୍ଷିପ୍ତ ହୋଇ ରାସ୍ତାରେ ଟାୟାର ଜଳି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳକୁ ଠପ୍ କରିଦେଇଛନ୍ତି। ମୁଁ ମଙ୍ଗଳାବାଙ୍କ ମାନେ ଗ୍ରାମ ଆମର ମଙ୍ଗଳାବାଙ୍କ ପୋଷ୍ଟ ବମକୁରା ଆମର ଅସୁବିଧା ଆମେ ଏଠି ମଦ କାଉଣ୍ଟର କରିବା ପାଇଁ ଦମୁନୁ ସେଥିପାଇଁ ଆମେ ଏଠି ବସିଛୁ। ପୂର୍ବରୁ ଥିଲା ଆମେ ହେଉଛି ଜାଣିନଥିଲୁ ସେତେବେଳେ ଆମକୁ କୌଣସି ପ୍ରୋଟେକ୍ସନ ବି ନଥିଲା ଆମେ ଜାଣିନଥିଲୁ ସେଥିପାଇଁ ସେ ମଦ କାଉଣ୍ଟର ହୋଇଯାଇଥିଲା। ସେଥିପାଇଁ ଆମେ କ'ଣ କଲୁ ନା 5 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିଲା। ସମସ୍ତଙ୍କର କଷ୍ଟ ଦୁଃଖ ସବୁ ସହିବାକୁ ପଡ଼ିଲା। ମାଡ଼ ଗାଳି ସବୁକିଛି ଗଣ୍ଡଗୋଳ ଏମିତିକି ଘରର ମୃତ୍ୟୁ ଗାଁରେ ମୃତ୍ୟୁ ବି ସହିବାକୁ ଆମକୁ ପଡ଼ିଲା। ସେଇ ମଦ ପିଇକି ସବୁ ସହି ସହିକି 5 ବର୍ଷ ବିତିଗଲା। ତାପରେ ଆମେ ଯେତେବେଳେ 5 ବର୍ଷ ବିତିଗଲା ଯେଉଁ ଯିଏ ମଦ କାଉଣ୍ଟର କରିଥିଲେ ସିଏ ତାଙ୍କର ଚାଲିଗଲା। ପୁଣି ଆଉ ଜଣେ ତାଙ୍କ ଘର ଏଠି ନୂଆ ସାହି ସିଏ ପୁଣି ଆସିକି ଆମେ ଏଠି ଆମେ ଏତେ କଷ୍ଟ ସହିଲା ପରେ ପୁଣି ସିଏ ଆସିକି ବି ଏଠି କରିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ କରେଇ ତ ଦମୁ ହଁ ଯେଉଁ ଲାଇସେନ୍ସ ପାଇଛନ୍ତି ସେ ଲାଇସେନ୍ସ ଦେଲା କିଏ ଶୁଣନ୍ତୁ ଯେଉଁ ଲାଇସେନ୍ସ ସେ ପାଇଛନ୍ତି ଯେ ଏଇଠି ମଦ କାଉଣ୍ଟର କରିବା ପାଇଁ ସେ ଲାଇସେନ୍ସ ଦେଲା କିଏ ସେ ସରକାର ହିଁ ଏଠିକି ଆସିବେ ଆମକୁ ଜବାବ ଦେବା ପାଇଁ ଯେ କ'ଣ ପାଇଁ ଏଠି ସେ ମଦ କାଉଣ୍ଟର କରିବା ପାଇଁ କହିଛନ୍ତି। ଆମର ଛୁଆମାନେ ଯଦି ମେଟ୍ରିକ କି ପାସ୍ କଲେ ମଦ ବୋତଲ ଧରିଲେ ବିଲର ଚାଷବାସ କରିପାରୁନି। ଜମି କିଣିକି ଲକ୍ଷ ଲକ୍ଷ ଟଙ୍କାର ଜମି କିଣିକି ପକେଇଛୁ କିନ୍ତୁ ଘର କରିପାରୁନୁ। ଝିଅ ବୋହୂଙ୍କର ଆମର ଘର ଭିତରେ ଶୃଙ୍ଖଳତା ନାହିଁ ଜାଣନ୍ତୁ। କଲେଜ ଯାଇପାରୁନୁ ମାନେ ଯିବା ଆସ କରିପାରୁନୁ। ଡେଲି ଛକର ଆମର ମାନେ ଯୋଉ ମଦ ଲୋକ ଆସୁଛନ୍ତି ଜେଣ୍ଟସ ଆସୁଛନ୍ତି କୋଉଠି ଯାଉଛ ହେବେ ଯାଉଛନ୍ତି ମଦ ପିଇତେ କମେଣ୍ଟ ମରାହଉଛି ଯେ ଭଲକୁ ବି ମଦ ଯେ ଖରାପକୁ ବି ମଦ। ଆମେ ଆଉ ଏତେ ଅପମାନ ସହିପାରିବୁନି ଯେ ରାତିର ଧର କୌଣସି କେସ୍ ପାଇଲେ ଆମେ ଆସିପାରିବୁନି କାରଣ ମଦ ବିକି ପଡ଼ୁଛେ ବନ୍ଧା ସାହି ଗ୍ରାମରେ ବନ୍ଦପୁରା ପଞ୍ଚାୟତରେ ଆମର ଦାବି ଏଠି ମଦଭାଟି କଦାପି ବସେଇଦେବୁନି। ଇଏ ପଞ୍ଚାୟତରେ ମଦଭାଟି ବସେଇଦେବୁନି କାହିଁକି ନା ଆମ ସ୍ୱାମୀମାନେ ଦିନ ମଜୁରିଆ 300 ଟଙ୍କା ଯଦି ଇନକମ୍ କରିଛନ୍ତି 200 ଟଙ୍କା ପିଇ ଦେଉଛନ୍ତି। 200 ଟଙ୍କା ପିଇ ଦେବା ଫଳରେ ଆଉ 100 ଟଙ୍କାରେ ଆମ ପରିବାର ଚଳିବ ଆର ଆମ ଛୁଆମାନେ ପାଠଶାଠ ପଢ଼ିବେ ମେଡ଼ିକାଲ ଖର୍ଚ୍ଚ ଅନ୍ୟାନ୍ୟ କେମିତି ହେବ। ମଦଭାଟି ବସିଲାକୁ ସିନା ପାଖ ଜାଗା ହେଲାକୁ ସିନା ସେମାନେ ହେଉଛି ମଦ ପିଇବାକୁ ସକାଳେ ସଞ୍ଜ ତିନି ଓଳି ଏନି ଟାଇମ୍ ଆସିପାରୁଛନ୍ତି। ଆମର ଦାବି ଆମର ଏ ରାସ୍ତାର ଯିଏ ଭୁଲ କରିଦେଇଥିଲା ସିଏ ତାର ପଳେଇଗଲା। ଆମେ 2-3 ଥର ଏଇ ଗୋଟେ ଲୋକ ଆସୁଛି ସେ କ'ଣ ଏତେ ପଇସା ବାଲା ନା ଆମେ ତାକୁ 2-3 ଥର ମନା କରୁଛ ଏଠି ଭାତି ହବ ନାହିଁ ସିଏ ଜବରଦସ୍ତି ଏଇଠି ହବ। 3 ଥର ଗାଡ଼ି ଫେରେଇନି ସେ ତେବେ କିନ୍ତୁ ତାର ଯେ ଜିଦି ଆମେ ଏଇଠି କରିମୁ କାହିଁ କରିବାର କାରଣଟା କ'ଣ। ଦାବି ଅନୁସାରେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛନ୍ତି କିନ୍ତୁ କୌଣସି ସୁଫଳ ମିଳିନାହିଁ। ରାସ୍ତା ପାଖରେ ଦୋକାନ ଖୋଲାଗଲେ ଗାଁରେ ଝିଅ ବୋହୂ ରାସ୍ତାରେ ସମ୍ମାନର ସହ ଯାଇପାରିବେନି। ଘରେ ଘରେ ମଦୁଆଙ୍କର ଉପଦ୍ରବ ବଢ଼ିବ। ପାଖରେ ସ୍କୁଲ ଥିବାରୁ ଛୋଟ ପିଲାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ମଦ ଦୋକାନ ବନ୍ଦ କରାଯାଉ ଓ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ନହେଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି ଗ୍ରାମବାସୀ।